ଏଇ ମୁଁ ଦୁକାନରୁ ଆସୁଛି ବାସି କାମ କରିଦେଇଛି କୋନ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାକରାଣୀ ତ ସାଙ୍ଗମାନେ ଦୟାକରି କାର୍ଯ୍ୟ ସମ୍ପୂର୍ଣ୍ଣ କର। ଭିଡିଓଟା ଭାଇ ବହୁତ ଆଜ୍ଞା ମସ୍ତ ଅଛି। ମହାରାଜ। ହେଲୋ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ସାଙ୍ଗମାନେ। ଭିଡିଓଟାକୁ କିଏ? ଜମାରୁ ମୋ ବି ଭାଇ। ସ୍କିପ୍ କରିବେ ନାହିଁ। ହଁ ସେ ଅଛି ମଜା କିନ୍ତୁ ତୁ ଆସିବ ତାକୁ ଭାଇ, ନେଇ ଦେଖିବେ ବୁଲି ନିହାତି। ହଁ ଜାଣିଛି ତୋର ଗୋଟେ ବୟଫ୍ରେଣ୍ଡ ଦରକାର କିନ୍ତୁ ସେ କୁକୁର ନେବି ବୋ ବୋ ହଉ ହଉ ତୁ ଆସେ ଏତେ ପିନପାନ କାହିଁକି ଆଜି ମତେ ରଜ ରଜ ଲାଗୁଛି। ଆରେ ତୁ ପା କହୁଥିଲୁ ତ ଭାଇ ଭାଇ କୁକୁର ଭଳିଆ ଦେଖିବେ। ଦେଖିବାକୁ ତ ଭାଇ ତ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ହଁ 20 ଦିନ ହେଲାଣି ଗାଧେଇ ନଥିଲା ତୁ ଆସିବା କଥା ଜାଣିକି ଫେସ୍ ୱାସ୍ ରେ ଗାଧେଇ ପଡିଛି ଯାହା ବି ହଉ ତ ଭାଇ ତ ପୁରା ହ୍ୟାଣ୍ଡସମ୍ ଟେ ତ ଭାଇ ମତେ ଏଇଭଳିଆ ଦେଖିବେ କ୍ୟାରିଂ ଆଉ ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ ଦରକାର। ମତେ ଏମିତି ଗୋଟେ ପୁଅ ଦରକାର ଯିଏ ନିଜର ମର୍ଦ୍ଦ ପୁଣିଆ ବୋଲି ଗୋଟେ ଭଲ ମଣିଷଟେ ହେଇଥିବ। ମାନେ ଘର ଖରକି ଦଉଥିବ, ଟିକେ ଗୋଡ ଟେକିଲେ ବାସନ ଭାଇ ମାଜି ଦଉଥିବ, ବହୁତ ସାରା କିଛି ବି କାଢିବା ଭାଇ ବୁଝିପାରୁଥିବେ। ଆଉ ଲୁଗା ସଫା ବି ସାଙ୍ଗମାନେ ଭିଡିଓ ଯଦି ଭଲ କରିଦଉଥିବ। ଲାଗୁଥାଏ ନିହାତି ଗୋଟେ ଲାଇକ୍ କରିବେ ଆଉ